ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜୟଶ୍ରୀ ନାୟକ, ମୁଁ ଚୌଦ୍ୱାରରୁ ଆସିଛି। କଟକ ଜଗତସିଂହପୁରରୁ, କଟକ ଚୌଦ୍ୱାରରୁ। ହଁ, ଏବେ ଜଗତସିଂହପୁରରୁ ଗଲେ, ଇଏ ଚୌଦ୍ୱାରରୁ ଆସିଲେ। ଯାଅ ହଉ ମା, କଣ ଅନୁଭୂତି ରହିଛି? ଅନୁଭୂତି ତ କହିଲେ ସରିବନି। ଠାକୁରଙ୍କ ପ୍ରତି ମୋର, ତାଙ୍କ ପ୍ରତି ବହୁତ ଭଲ ପାଇବା। ମୁଁ ମନେ ମନେ ତାଙ୍କୁ ଯେତେ ଥର ଯେକୌଣସି କାମରେ ଡାକିଛି, ସବୁ ହିଁ ମୁଁ ପାଇଛି, ସବୁ କିଛି ହିଁ ମୁଁ ପାଇଛି। ଗୋଟିଏ ଉଦାହରଣ? ଗୋଟିଏ ଉଦାହରଣ ହେଉଛି ମୋ ପୁଅ। ମୋତେ ମୋ ପୁଅ ପେଟରେ ଥିଲା, ମୋତେ ଟାଇଫଏଡ଼ ହେଇଯାଇଥିଲା। ଟାଇଫଏଡ଼ ହେଇଯାଇଥିଲା, ମୋ ଦେହ ଏତେ ଖରାପ ଥିଲା ଯେ ମାନେ ପିଲା ବଞ୍ଚିବା ମରିବା ଡକ୍ଟର ବି କହିସାରିଥିଲେ, ପିଲା ବଞ୍ଚିବ କି ମରିବ ଆମେ କହିପାରିବୁନୁ। ମୁଁ ସେଇ ଠାକୁରଙ୍କ ଉପରେ ଛାଡ଼ିଦେଲି, ହେ ଭଗବାନ, ତୁ ହିଁ ରଖିବୁ ମୋ ଛୁଆକୁ, ଆଉ କେହି ରଖିପାରିବେନି। ସତକୁ ସତ ଭଗବାନ, ମୁଁ କେତେ ଦିନ କଟକ ମେଡ଼ିକାଲରେ ପଡ଼ିଲି। କରୋନା ଟାଇମ୍ରେ କୌଣସି ଡକ୍ଟର କେସ୍ ନେବାକୁ ଚାହିଁଲେନି। କେତେ ଦିନ ମୁଁ ପଡ଼ିଲି, ସେଇ ଠାକୁରଙ୍କୁ ଡାକି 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 ମୁଁ ପୁଅଟିଏ ପାଇଲି। ଯେତେବେଳେ ପୁଅ ଜନ୍ମ ହେଲା, ସମସ୍ତେ କହିଲେ ପୁଅ ହେଇଛି ବୋଲି। ମୁଁ ଠାକୁରଙ୍କୁ ସମର୍ପି ଦେଲି, ହେ ଠାକୁରେ, ଏବେ ତମେ ହିଁ, ତମକୁ ଲାଗିଲା ସିଏ, ତମକୁ ଲାଗିଲା, ମୁଁ ତମକୁ ଡାକିକି ହିଁ ପାଇଛି। ଆଉ କେବେ ବି ହେଲେ ତା ମୋ ହାତ ଛାଡ଼ିବନି କି ମୋ ପୁଅମାନଙ୍କ ହାତ କି ମୋ ପରିବାରର ହାତ କେବେ ଛାଡ଼ିବନି। ଏତିକି ହିଁ କହିବି, ସମସ୍ତେ, ଦୁନିଆର ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ, ଜଗନ୍ନାଥକୁ ମାନନ୍ତୁ ଆଉ ସତ୍କର୍ମ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ? ଆଜ୍ଞା, ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଆମର ପ୍ରତ୍ୟେକ ଦିନ ଲାଗେ। ମୁଁ ନିଜେ ଲଗାଏ ସବୁବେଳେ। ଆମ ପରିବାର ଲୋକ ବହୁତ ଭଲ ପାଆନ୍ତି ଦେଖିବା ପାଇଁ, ସବୁବେଳେ ଦେଖିବା ପାଇଁ। ବିଶେଷ କରି ମୋତେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତ, ମୋତେ ଭଜନ ଆଉ ଆପଣଙ୍କର କଥା ଶୈଳୀ ମୋତେ ବହୁତ ହିଁ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।